निराकारपुर थाना डिया पंचायतर भोईसाहि चालीसी परिवार विशिष्ट ही गांवको मिलिछि वैद्य ग्रामर परिचिति। गाँवें रहन्ति बहु अभिज्ञ वैद्य पुरुषानुक्रमे सेमाने जड़ीबुटी संग्रह करि आनि सेथिरु तयारी करन्ति नाना प्रकार चूर्ण तैल भस्म आउ बटी। एसबु औषध तयारीर कंचामाल सेमाने केबे जंगलरु त आउ केबे घटुआरी दोकानरु संग्रह करि आनन्ति। ताकु काटी छेची बाटी ओ गुंड करि तयारी हुए औषध कम मूल्यरे सहजरे मिळुथिबारु ओ पार्श्व प्रतिक्रिया नथिबारु आधुनिक चिकित्सा विज्ञानर विकसित जुगरे मध्य जड़ीबुटी प्रति रहिछि अनेकंक विश्वास। स्वास्थ्य सेवा व्यावसायिक रूप नेइथिले हे एही गाँवर वैद्य माने मानव सेवा पई एभळि चिकित्सा करथुबा कहन्ति। मो निज बापांगठु ए विद्या आमे हाजल रुछु आगुरु गाँवर परंपरा बापा भी आगुरु ए जिनिष कळु जबुटी सी भी तांक बापा मानंकठु शिखिथिले ପାଠ ନ ପଢ଼ିକିରି ବି ଗାଁରେ ସବୁ ଆମ ବୁଢ଼ା ବୁଢ଼ା ଲୋକ ଏହାକୁ ସବୁ କରନ୍ତି। ସେତେବେଳେ ସବୁ ଅମର ଘୋଷ ଆମ ସଂସ୍କୃତି ଗୁଡ଼ାକୁ ସବୁ ମନକୁ ମୁଖସ୍ଥ କରିଛି। ବାଘବଟ ସଂହିତାର ନିଦାନ ଗୁଡ଼ାକ ଟୋଟାଲ ସଂସ୍କୃତ ନ ପଢ଼ିକିରି ବି ମନ ମୁଖସ୍ଥ କରିକି ସେମାନେ ସବୁ କରନ୍ତି। ସେଇ ଅନୁସାରେ କାଳକ୍ରମେ ଆମ ଗାଁରେ ଆମ ବାପା ଜେଜେ ସେମାନେ ସବୁ କରୁଛନ୍ତି। ତାପରେ ଆମେ ବି ଆଜି ପର୍ଯ୍ୟନ୍ତ କରୁଛୁ। କଞ୍ଚାମାଲ ନିକଟସ୍ଥ ଜଙ୍ଗଲରୁ କିଛି ସଂଗ୍ରହ ହୁଏ, ବାରି ଘରୁ କିଛି ସଂଗ୍ରହ ହୁଏ, ତା ବ୍ୟତୀତ ଖୋର୍ଦ୍ଧା କଟକରୁ ସବୁ ଯେଉଁ ଚେରମୂଳି ଦୋକାନ ତାଙ୍କଠୁ କିଛି ଆଣୁ। ନିଜେ ଜାଣିଥିବା ଔଷଧୀୟ ଜ୍ଞାନକୁ ଏଠି ଗୋପନ ରଖାଯାଏ ନାହିଁ। ଭୋଇସାହିର ବର୍ଷିଆନ ବୈଦ୍ୟମାନେ ନିଜେ ଜାଣିଥିବା ଜ୍ଞାନକୁ ଅନ୍ୟକୁ ବାଣ୍ଟନ୍ତି। ଗାଁର ଏକାଧିକ ବୈଦ୍ୟ ଏକାଠି ବସି ପରସ୍ପର ଆଲୋଚନା ଓ ସହଯୋଗ ଭିତ୍ତିରେ ଔଷଧ ତିଆରି କରନ୍ତି। ବାତ, ଶ୍ୱାସ, ପକ୍ଷାଘାତ, ସାଇଟିକା, ଅର୍ଶ, ଭଗନ୍ଦର ଓ ମଳକଣ୍ଟକ ଚିକିତ୍ସାରେ ଏସବୁ ଔଷଧ ବିଶେଷ ଫଳପ୍ରଦ ହୋଇଥିବା କୁହାଯାଉଛି। ପାଖରେ ଥିବା ଜ୍ଞାନ ଓ ପ୍ରାଚୀନ ପୁସ୍ତକର ଅନୁସରଣରେ ଏହି ଗାଁର ବୈଦ୍ୟମାନେ ପ୍ରସ୍ତୁତ କରୁଥିବା ଔଷଧ ଭଲ କାମ କରୁଛି ବୋଲି କହିଛନ୍ତି ଉପଶମ ପାଇଥିବା ରୋଗୀ। ଔଷଧ ତିଆରିରେ ପରିବାରର ମହିଳାମାନେ ଆବଶ୍ୟକୀୟ ସହଯୋଗ କରୁଥିବା କହନ୍ତି। ମୋର ଝାଡ଼ାରେ ବାରମ୍ବାର ରକ୍ତ ପଡ଼େ, ଟିକେ ଭାତୁଲି ଭଳିଆ ଗୋଟେ ଘାଟେ ବାହାରିଥିଲା, ମାନେ ଡିମୁଟେ ବାହାରିଥିଲା। ମୋତେ ଏମିତି ଅପରେସନ୍ କରିବି କି ଗୋଟେ ଔଷଧ ଖାଇବି ଭାବିଲା ପରେ ଜଣେ ମୋତେ କହିଲେ ଯେ କେମିତି ଅଜୟ ମହାନ୍ତି ଭୁଇସାରେ ସେ ଭଲ ଔଷଧ ଦେଉଛନ୍ତି, ତାଙ୍କରି ପାଖକୁ ଯା। ସେ ମୋତେ ଦେଇଥିଲେ ବ୍ଲଡ଼ ତିନି ଦିନ ଭଲ ହେଇଗଲା। ଏ ଔଷଧ ଗୋଟେ କୋର୍ସ ଖାଇଛି, ଖାଇଲା ପରେ ମୋର ଟୋଟାଲ ଆଜି ଯାଏଁ କୌଣସି ବି ସେ ସାତ ଆଠ ବର୍ଷ କି ନଅ ବର୍ଷ ହେବ ସେ ଜିନିଷ ଦେଖିବାକୁ ନାହିଁ, ନା ଝାଡ଼ାରେ ବ୍ଲଡ଼ ପଡ଼ିବା, ନା ସେ ଭାତୁଲି ଟାଇପ୍ର ଯେଉଁ ଥିଲା ମଳଦ୍ୱାରେ ସେଇଟା ରହିବା। କବିରାଜରେ ସାହାଯ୍ୟ କରୁଛୁ, କୁଟାକୁଟି କରିକି ଦେଲେ ତିଆରି କରିଦେଉଛୁ ସବୁ ଆଉ। ଜିରା ଗାଦି, ସୁଠି ଖଣ୍ଡ, ବଂଶାନୁଭୂତୁକ, ଟୋପଚିନି ବୁଦୁକ, ଅଶ୍ୱଗନ୍ଧା ବୁଦୁକ ସବୁ ତିଆରି କରୁଛୁ ଆଉ। ବଟିକା ଲବଗାନ୍ଧି, ଇଏ କାଙ୍କାନୁ ବଟିକା, ବାଳାନ୍ଦି ବଟିକା ସବୁ ବଟିକାରେ ତିଆରି ହେଉଛି ଆଉ। ଅନୁଭବୀ ଏହି ବୈଦ୍ୟମାନଙ୍କ ପୂର୍ଣ୍ଣାଙ୍ଗ ଚିକିତ୍ସା ପ୍ରକ୍ରିୟା ଉପରେ ଅନୁଧ୍ୟାନ ଓ ତଥ୍ୟାୟନ କରାଗଲେ ଏହାର ପ୍ରଭାବୀ ଦିଗଗୁଡ଼ିକ ଉନ୍ମୋଚିତ ହୋଇପାରନ୍ତା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।